କହ ଚିଙ୍କି, ତୁ କି କାହାଣୀ ଶିଖିଲୁ? ପାଳକ ଆଜ୍ଞା ନା ମତେ ଅବ୍ରାହମଙ୍କ କାହାଣୀ ଶିଖେଇଲେ। ଦୟାକରି ମୋତେ କହ ଚିଙ୍କି, ଅବ୍ରାହମ କିଏ ଅଟନ୍ତି? ଶୁଣେ କହୁଛି। ଆଦମ ହବାଙ୍କ ଅନାଜ୍ଞାବହତା ସେମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିଦେଲା। ତଥାପି ପରମେଶ୍ୱର ତାଙ୍କର ବିଶେଷ ରଚନାକୁ ଭୁଲିଲେ ନାହିଁ। ଅନେକ ବର୍ଷ ଅତିବାହିତ ହେଇଗଲା ପରେ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ବାଛିଲେ। ତାହାଙ୍କ ଦ୍ୱାରା ସେ ନିଜର ପୁରା ଜାତିକୁ ପ୍ରସ୍ତୁତ କରିବେ। ପରମେଶ୍ୱର ମନୁଷ୍ୟ ଜାତି ପ୍ରତି ପୁନର୍ବାର ସମ୍ପର୍କ ସ୍ଥାପନ କରିବାକୁ ଇଚ୍ଛା କରୁଥିଲେ। ଏହା ଅବ୍ରାହମଙ୍କ କାହାଣୀ ଅଟେ। ପରମେଶ୍ୱର ଅବ୍ରାହମ ନାମକ ଏକ ବ୍ୟକ୍ତିକୁ କହିଲେ, "ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖେଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରିବା, ତୁମ୍ଭର ନାମ ମହତ୍ କରିବା। ତୁମେ ଆଶୀର୍ବାଦର ଆକର ହେବ। ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।" ପରମେଶ୍ୱର ଅବ୍ରାହମଙ୍କୁ ଆଶୀର୍ବାଦ କରିବେ ବୋଲି କହିଲେ। ମୁଁ ଅବ୍ରାହମ ହେଇଥିଲେ ଭଲ ହେଇଥାନ୍ତା। ଆଉ ଜାଣିଛୁ, ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଅବ୍ରାହମ ଆପଣା ଦେଶରୁ ବାହାରି ଗଲେ। ସେତେବେଳେ ତାଙ୍କୁ 75 ବର୍ଷ ବୟସ ହେଇଥିଲା। ଅବ୍ରାହମ ଆପଣା ପତ୍ନୀ ସାରାଙ୍କୁ ଓ ଭ୍ରାତୃପୁତ୍ର ଲୋଟକୁ ଓ ନିଜର ଧନ ସମ୍ପତ୍ତି ଓ ପଶୁମାନଙ୍କୁ ନେଇ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ପ୍ରସ୍ଥାନ କଲେ। ସେ କିଣାନ ଦେଶରେ ଭ୍ରମଣ କରୁ କରୁ ଗୋଟିଏ ବିଶାଳ ବୃକ୍ଷ ତଳେ ଆପଣା ତମ୍ବୁ ସ୍ଥାପନ କଲେ। ଆଉ ପରମେଶ୍ୱର ଅବ୍ରାହମଙ୍କୁ କିଣାନ ଦେଶରେ ଦର୍ଶନ ଦେଇ କହିଲେ, "ଆମ୍ଭେ ତୁମ୍ଭକୁ ଏହି ଦେଶ ଦେବା।" ଏଥି ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ପରମେଶ୍ୱର ଅବ୍ରାହମଙ୍କ ନିକଟରେ ପୁନର୍ବାର ଉପସ୍ଥିତ ହୋଇ କହିଲେ, "ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ।" କିନ୍ତୁ ଅବ୍ରାହମ ଉତ୍ତର ଦେଲେ, "ହେ ପରମେଶ୍ୱର, ଏ ସମସ୍ତ ଆଶୀର୍ବାଦରୁ ମୋର କଣ ଲାଭ? କାରଣ ମୁଁ ନିଃସନ୍ତାନ ଅଟେ। ମୋହର ତ ନିଜର ସନ୍ତାନ ନାହାନ୍ତି। ଏଥିପାଇଁ ଏ ସମସ୍ତ ଆଶୀର୍ବାଦର ଉତ୍ତରାଧିକାରୀ ମୋର ଦାସମାନଙ୍କ ମଧ୍ୟରୁ ଜଣେ ହେବ।" ପରମେଶ୍ୱର ଅବ୍ରାହମଙ୍କୁ କହିଲେ, "ତୁମ୍ଭର ଦାସ ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରୁ ଜାତ ହେବ, ସେ ତୁମ୍ଭର ଉତ୍ତରାଧିକାରୀ ହେବ।" ଆଉ ପରମେଶ୍ୱର ଅବ୍ରାହମଙ୍କୁ ତମ୍ବୁ ବାହାରକୁ ଆଣି କହିଲେ, "ତୁମ୍ଭେ ଆକାଶକୁ ଦୃଷ୍ଟିପାତ କରି ଯଦି ତାରାଗଣକୁ ଗଣିପାର, ତେବେ ଗଣି କୁହ। ଏହି ପ୍ରକାରେ ତୁମ୍ଭର ବଂଶ ହେବ।" ଆଉ ଅବ୍ରାହମ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କଲେ, ତେଣୁ ପରମେଶ୍ୱର ଅବ୍ରାହମଙ୍କୁ ଧାର୍ମିକ ବୋଲି ଗଣନା କଲେ। ଏହା ଥିଲା ଅବ୍ରାହମଙ୍କ କାହାଣୀ। ପବିତ୍ର ବାଇବେଲରେ ଲିଖିତ ଅଛି। ଚିଣ୍ଟୁ, ତତେ କେମିତି ଲାଗିଲା? ଏଇ କାହାଣୀ ମୋତେ ବେଶୀ ଭଲ ଲାଗିଲା ଚିଙ୍କି। କାରଣ ଜାଣିଛୁ, ଆଦମ ହବା ପାପ କଲା ପରେ ପରମେଶ୍ୱରଙ୍କ ଠାରୁ ପୃଥକ ହେଲେ। କିନ୍ତୁ ପରମେଶ୍ୱର ମନୁଷ୍ୟଙ୍କୁ ପ୍ରେମ କରୁଥିବା ହେତୁ ସେ ଅବ୍ରାହମଙ୍କ ନିକଟରେ ପ୍ରକାଶିତ ହେଲେ ଆଉ ଅବ୍ରାହମଙ୍କୁ ଆହ୍ୱାନ କଲେ। ଚିଣ୍ଟୁ, ଏଇ କାହାଣୀରୁ ତୁ କଣ ଶିଖିଲୁ? ପରମେଶ୍ୱର କିପରି ଅଟନ୍ତି? ପରମେଶ୍ୱର ଅତ୍ୟନ୍ତ ପ୍ରେମକାରୀ ଅଟନ୍ତି। ଯଦି ବା ମନୁଷ୍ୟ ତାଙ୍କ ବିରୁଦ୍ଧରେ ପାପ କରେ, ତଥାପି ପରମେଶ୍ୱର ମନୁଷ୍ୟକୁ ଛାଡ଼ନ୍ତି ନାହିଁ। ସେ ପୁନର୍ବାର ମନୁଷ୍ୟ ସହିତ ସମ୍ପର୍କ ସ୍ଥାପନ କରନ୍ତି। ନିଶ୍ଚୟ ଚିଣ୍ଟୁ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଯଦ୍ୟପି ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ତଥାପି ପରମେଶ୍ୱର ଆମମାନଙ୍କ ପାପକୁ କ୍ଷମା କରନ୍ତି ଆଉ ଆମମାନଙ୍କ ସହିତ ନୂତନ ସମ୍ପର୍କ ସ୍ଥାପନ କରନ୍ତି। ପରମେଶ୍ୱର ମଧ୍ୟ ଅବ୍ରାହମଙ୍କୁ ଆଶୀର୍ବାଦ କଲେ। ସେ ଆଶୀର୍ବାଦକାରୀ ପରମେଶ୍ୱର ଅଟନ୍ତି। ସେ ଯେଉଁମାନଙ୍କୁ ଆହ୍ୱାନ କରନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତି। ପରମେଶ୍ୱର ମଧ୍ୟ ପ୍ରତିଜ୍ଞାକାରୀ ପରମେଶ୍ୱର ଅଟନ୍ତି। ସେ ଅବ୍ରାହମଙ୍କୁ କହିଲେ, "ତୁମ୍ଭର ଦାସ ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରୁ ଜାତ ହେବ, ସେ ତୁମ୍ଭର ଉତ୍ତରାଧିକାରୀ ହେବ।" ପରମେଶ୍ୱର ଆମମାନଙ୍କ ଜୀବନରେ ପ୍ରତିଜ୍ଞା କରନ୍ତି। ନିଶ୍ଚୟ, ପରମେଶ୍ୱର ପ୍ରତିଜ୍ଞାକାରୀ ପରମେଶ୍ୱର ଅଟନ୍ତି ଆଉ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ମଧ୍ୟ ଅଟନ୍ତି। ଏହି କାହାଣୀରୁ ଆମେ ଏହା ଶିଖୁଅଛୁ। କହିଲୁ ଚିଣ୍ଟୁ, ପରମେଶ୍ୱର ଅବ୍ରାହମଙ୍କୁ କାହିଁକି ଧାର୍ମିକ ଗଣନା କଲେ? ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ତେଣୁ ପରମେଶ୍ୱର ଅବ୍ରାହମଙ୍କୁ ଧାର୍ମିକ ଗଣନା କଲେ। ନିଶ୍ଚୟ, ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ। ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁଙ୍କୁ ନିଜର ପାପରୁ ଉଦ୍ଧାରକର୍ତ୍ତା ଭାବରେ ବିଶ୍ୱାସ କରନ୍ତି, ପୁଣି ଗ୍ରହଣ କରନ୍ତି, ପୁଣି ନିଜ ମୁଖରୁ ସ୍ୱୀକାର କରନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ ଧାର୍ମିକ ଗଣିତ କରନ୍ତି। ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କରନ୍ତି। ନିଶ୍ଚୟ ଚିଙ୍କି, ଯଦି ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଆଉ ପାପର ଉଦ୍ଧାରକର୍ତ୍ତା ଭାବରେ ବିଶ୍ୱାସ କରୁ ଆଉ ଗ୍ରହଣ କରୁ, ତେବେ ପ୍ରଭୁ ଯୀଶୁ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ କ୍ଷମା କରି ଆମମାନଙ୍କୁ ଧାର୍ମିକ ଗଣିତ କରନ୍ତି। ଚିଣ୍ଟୁ, ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରାର୍ଥନା କରିବା କି? ହଁ ଚିଙ୍କି, ଆମମାନେ ପ୍ରାର୍ଥନା କରିବା। ଆହେ ଆହେ ଆମମାନଙ୍କ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମରି ରାଜ୍ୟ ଆସୁ, ଏପରି ସ୍ୱର୍ଗରେ ଏପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ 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 ତୁମରି। ଯୁଗେ ତୁମରି। ଆମେନ୍। Thank you Chinki, ଏହି କାହାଣୀ କହିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, Chintu. Bye Chinki. Bye, Chintu.